ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆସନ୍ତୁ ଆଜି ଆମେ ପଣସ ବା କଠାରେ ଗୋଟେ ନୂଆ ଡିଶ୍ ବନେଇବା। ଦେଖନ୍ତୁ, ପଣସକୁ ଭଲ ଭାବରେ କାଟି ନେଇ ତାକୁ ଧୋଇ ଦେଇ ପରିଷ୍କାର କରିଦେଲି। ପଣସ ସହିତ ଆଳୁ ମଧ୍ୟ। ତାକୁ ପ୍ରଥମେ ହଳଦୀ ଆଉ କିଛି ଲୁଣ ପକାଇ ପ୍ରେସରରେ ସିଝେଇ ଦେଲି 2ଟା ମାନେ ସିଟି ମାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଗ୍ୟାସ୍ରେ ବସେ ଗ୍ୟାସ୍ରେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ବସେଇଦେଲି। ଦେଖନ୍ତୁ, ଏହା ପାଇଁ ମସଲା କିଛି ମଧ୍ୟ ପ୍ରସ୍ତୁତ କରିନେବା ଏଇ ଟାଇମ୍ରେ। ରସୁଣ, ଅଦା, ପିଆଜ, ଜିରା, ଲଙ୍କା ଆଉ 2ଟା ବିଲାତି ମୁଁ ଦେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁଯାୟୀ କିପରି ଦେବେ। ଦେଖନ୍ତୁ, ମସଲା ଆମର ଏବେ ଆମର ରେଡ଼ି ହେଇଯାଇଛି। ଏବେ ବି ଆମର ୟା ଭିତରେ ଆମର ପଣସ ମାନେ କଠା ରେଡ଼ି ହେଇଗଲାଣି, ସିଝିଗଲାଣି। ଦେଖନ୍ତୁ, ଆକୁ ପ୍ରଥମେ ଆମେ ଗୋଟେ ବେଲାରେ ଛାଣି ନେଲେ। ଏବେ କଢ଼େଇ ଗରମ ହେଇଗଲାଣି, ସେଥିରେ ଅଳ୍ପ କିଛି ତେଲ ଦେଇଦେଇ ତାକୁ ଟିକେ ସନ୍ତୁଳି ନେବା। ନ ସନ୍ତୁଳିଲେ ନା ଟିକେ ମାନେ ଭଲ ଲାଗେନି। ଆମର ଏପଟେ ୟାକୁ ପ୍ରଥମେ ସନ୍ତୁଳା ଯାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ କିପରି ସନ୍ତୁଳି ନେଉଛି। ତାପରେ ମୁଁ ଆକୁ ଆମେ କଷିବା। ମାନେ ପଣସ ବା କଞ୍ଚା ଥିଲାବେଳେ ଆମର ଏପଟେ ଆକୁ ଇଞ୍ଚଡ଼ ବୋଲି କୁହନ୍ତି, ଆଉ ଯେଉଁମାନଙ୍କ ପଟେ ୟାକୁ କଠା କୁହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କଢ଼େଇ ଗରମ ହୋଇଗଲା, ଆମେ ଏବେ ସେଥିରେ କିଛି ତେଲ ଦେଇଦେଲେ। ତେଲ ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା କିଛି ଟମାଟୋ ବା ବିଲାତିକୁ ଏଥିରେ ପକାଇଦେବା। ଦେଖନ୍ତୁ, କଢ଼େଇ ଗରମ ହେବାକୁ ଲାଗିଛି। ଦେଖନ୍ତୁ, ମୁଁ ଏବେ ସେଥିରେ କିଛି ବିଲାତି ଦେଇଦେଲି, ବିଲାତି ପକାଇଦେଲି। ଦେଖନ୍ତୁ, ବିଲାତି ଟିକେ ଜରିବା ପାଇଁ ସେଥିରେ ହାଲକା କିଛି ଲୁଣ ମଧ୍ୟ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେମିତି ଏହାକୁ ରାନ୍ଧନ୍ତି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବି ନିଶ୍ଚୟ ଏହାକୁ ରାନ୍ଧିବି ସେଇ ପ୍ରୋସେସ୍ରେ। ଦେଖନ୍ତୁ, ଏବେ ସେଥିରେ ଅଦା, ରସୁଣ, ପିଆଜ ପେଷ୍ଟକୁ ଏଥିରେ ଦେଇଦେଲେ। ଦେଖନ୍ତୁ, ଏବେ ମସଲାକୁ କିଭଳି ଭାବରେ ମୁଁ କଷୁଛି। ଏବେ ଆମେ ସେଥିରେ ମାନେ ହାଲକା ହଳଦୀ, ମାନେ ସିଝେଇଲା ବେଳେ ସେଥିରେ ହଳଦୀ ଦେଇଥିଲି ତ ମସଲା ଟିକେ କଲର୍ ପାଇଁ ସେଥିରେ ଅଳ୍ପ କିଛି ହଳଦୀ ଦେଲି। ଏବେ ସେଥିରେ କାଶ୍ମୀର ଲଙ୍କା ମଧ୍ୟ କିଛି ଆଡ଼୍ କଲି। ଦେଖନ୍ତୁ, ମାନେ ଗୋଟେ ଶୁଖିଲା ଲଙ୍କା ସେଥିରେ ପକାଇଥିଲି ମସଲାରେ। ଦେଖନ୍ତୁ, ମସଲାକୁ ଏବେ କିପରି ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମସଲାକୁ ଯେତେ ଧିମା ଆଞ୍ଚରେ କଷିବ ମସଲା, ମାନେ ତରକାରୀଟା ସେତେ ଟେଷ୍ଟି ଲାଗେ। ଦେଖନ୍ତୁ, ମସଲା ପ୍ରାୟ ହେଇଗଲାଣି। ଦେଖନ୍ତୁ, ଏବେ ସେଥିରେ କିଛି ପାଣି ଦେଇଦେବା। ପାଣିଟା ଟିକେ ଫୁଟିଗଲା ପରେ ଆମେ ସେ ଯେ ସନ୍ତୁଳିକି ରଖିଥିବା ଇଞ୍ଚଡ଼ ଆଉ ଆଳୁକୁ ଏଥିରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମାନେ ପାଣି ମସଲା ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ସନ୍ତୁଳିକି ରଖିଥିବା ଆଳୁ ଆଉ ଇଞ୍ଚଡ଼କୁ ଦେଖନ୍ତୁ ସେଥିରେ ପକାଇଦେଲେ। ଏବେ ତାକୁ କଷିଦେବା ଭଲ ଭାବରେ। ଟିକେ ହାଲକା କଷିଗଲା ପରେ ସେଥିରେ ମାନେ ହାଲକା ଅଳ୍ପ ଠୋପେ ପାଣି ଦେଇଦେବା। ଟିକେ ରସା ରସା ରହିଲେ ଏଇଟା ଭଲ ଲାଗେ। ରୁଟି ସହିତ ବି ଖାଇଲେ ଭଲ ଲାଗେ, ଭାତ ସହିତ, ଆପଣମାନେ ଯେଉଁଥିରେ ଖାଇପାରିବେ। ଦେଖନ୍ତୁ, ଏବେ ସେ ଯେ ପାଣିକି ଛାଣି ରଖିଥିବା ଫୁଟା ପାଣିରେ ସେଥିରୁ ଅଳ୍ପ କିଛି ଦେଇଦେଲି, କାହିଁକିନା ସେଥିରେ ଲୁଣ ହଳଦୀ ମିଶିଛି ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ସେଥିରେ ହେଇଗଲାଣି। ସେଥିରେ ଧନିଆ ପତ୍ର କିଛି ଉପରେ ଟିକେ ସୁନ୍ଦର ଦେଖା ହେବା ପାଇଁ ଦେଇଦେଲି। ଦେଖନ୍ତୁ, ଆମର ଇଞ୍ଚଡ଼ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଫୁଟିଗଲାଣି। ଏବେ ଆମର ଇଞ୍ଚଡ଼ ତରକାରୀ ପ୍ରସ୍ତୁତ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ।